କବିସୂଚୀ ନଗର ବରିଡ଼ା ଗ୍ରାମରେ ବିଶ୍ୱ ମାତୃ ଦିବସ ପାଳନ। ଗଞ୍ଜାମ ଜିଲ୍ଲା କବିସୂଚୀ ନଗର ବ୍ଲକ ବରିଡ଼ା ଗ୍ରାମରେ ଆଜି ବିଶ୍ୱ ମାତୃ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ବରିଡ଼ା ଶ୍ରବଣ କୁମାର ଯୁବକ ସଂଘ ପକ୍ଷରୁ ପାଳନ କରାଯାଇଥିବା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରସିଂହି ସରପଞ୍ଚ ପ୍ରତିନିଧି ତଥା ସମାଜସେବୀ ମୋହନ ବାରିକ ଯୋଗ ଦେଇଥିଲେ। ଏଥିସହ ବରିଡ଼ା ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ଗୀତାଞ୍ଜଳି ସାହୁ, ସମ୍ମାନିତ ଅତିଥି ଭାବେ ରାଜ୍ୟପାଳ ଓ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାର୍ଯ୍ୟ ଯୋଗଦେଇ ମାତୃଦିବସ ଉପରେ ଆଲୋକପାତ କରିଥିଲେ। ଏଥିସହ ଉକ୍ତ କାର୍ଯ୍ୟକ୍ରମରେ ସୁଦାମ ପ୍ରଧାନ, ସନ୍ତୋଷ ପ୍ରଧାନ, ଗୋରାଜ ଚାନ୍ଦ ସାହୁ, ଟୁକୁଲ ପ୍ରଧାନ, ପ୍ରତାପ ପ୍ରଧାନ, ଶଙ୍କର ପ୍ରଧାନ, ବାବୁଲ ସାହୁ, ପୁନଚନ୍ଦ୍ର ସାହୁ, ମଣିରାମ ସାହୁ, ନୀଳମଣି ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କେଟିଭି।